ଭଣ୍ଡାର ଅଧିକାରୀ ରାଇରଙ୍ଗପୁର ଆମର ରାଇରଙ୍ଗପୁରରେ ରେଗୁଲାର ବ୍ଲଡ୍ ଡୋନେସନ୍ ଚାଲିଛି, ପ୍ରୋଗ୍ରାମ ଚାଲିଛି। ସେ ଭିତରେ ଆଜି ଆମର ଗୋଟେ ଉଲ୍ଲେଖନୀୟ ଘଟଣା ଘଟିଛି। ଆମର ଗୋତିକୃଷ୍ଣ ମହାନ୍ତ ଭାଇ ଆଜି 50ତମ ୟୁନିଟ୍ ତାଙ୍କ ଜନ୍ମଦିନରେ ଦାନ କରିଛନ୍ତି। ସେ ଆମର ରେଗୁଲାର ଡୋନର, ସେ ତାଙ୍କ ଭଳିଆ ଅନ୍ୟ ଡୋନରମାନେ ମଧ୍ୟ ଉତ୍ସାହିତ ହୁଅନ୍ତୁ, ରକ୍ତଦାନକୁ ଏକ ଆନ୍ଦୋଳନ କରନ୍ତୁ। ରକ୍ତଦାନ ଜୀବନଦାନ, ଆଉ ରକ୍ତ ଦେଲେ ହିଁ ଆମେ ଗୋଟେ ଲୋକର ଜୀବନ ବଞ୍ଚାଇ ପାରିବୁ। ତେଣୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ସମାଜସେବୀ ଗୋତିକୃଷ୍ଣ ମହାନ୍ତ, ନାମ ଯେମିତି କାମ ମଧ୍ୟ ସେମିତି। ସେ ପିଲାଟି ବେଳୁ ଲୋକଙ୍କର ସେବାରେ ଖୁବ୍ ଆନନ୍ଦ ପାଉଥାଏ, ଲୋକଙ୍କ ସେବାରେ ନିଜକୁ ହଜେଇ ଦେଇଥାଏ। ଲୋକଙ୍କ ସେବା ପାଇଁ ଗୋତିକୃଷ୍ଣ ସବୁବେଳେ ଆଗ ଧାଡ଼ିରେ ରହିଥାଏ। ରାଇରଙ୍ଗପୁର ରକ୍ତ ଭଣ୍ଡାର ପାଇଁ ସେ ଏକ ନିଆରା ପରମ୍ପରା ସୃଷ୍ଟି କରିପାରିଛନ୍ତି। ତାଙ୍କର 2022ରେ 40ତମ ଜନ୍ମଦିନ ଅବସରରେ ରାଇରଙ୍ଗପୁର ରକ୍ତ ଭଣ୍ଡାରରେ 50 ୟୁନିଟ୍ ପର୍ଯ୍ୟନ୍ତ ରକ୍ତଦାନ କରି ରାଇରଙ୍ଗପୁର ଉପଖଣ୍ଡ ପାଇଁ ଏକ ରେକର୍ଡ ସୃଷ୍ଟି କରିପାରିଛନ୍ତି। ତେଣୁ ରକ୍ତ ଭଣ୍ଡାର ପକ୍ଷରୁ, ରାଇରଙ୍ଗପୁର ଡାକ୍ତରଖାନା ପକ୍ଷରୁ ଏବଂ ରାଇରଙ୍ଗପୁର ବୁଦ୍ଧିଜୀବୀ ଏବଂ ସମାଜସେବକମାନଙ୍କ ପକ୍ଷରୁ ସମସ୍ତଙ୍କର ସୁଅ ଗୋତିକୃଷ୍ଣ ମହାନ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଗୋତିକୃଷ୍ଣ ମହାନ୍ତଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦର ୱାର୍ଡ ନମ୍ବର 14 ଇଚିଣ୍ଡା ଷ୍ଟେସନ ରୋଡ଼ରେ। ତାଙ୍କ ପିତା ହେଲେ ଛୋଟୁ ମହାନ୍ତ, ଯିଏ ଜଣେ ଚାଷୀ। ଏ ଚାଷୀ ପରିବାରରୁ ଧୀରେ ଧୀରେ ସମାଜ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ ଆଗଭର ହେଲେ। ସେ ବର୍ତ୍ତମାନ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ମଧ୍ୟ ରହିଛନ୍ତି। ତେଣୁ ତାଙ୍କର କହିବା କଥା ହେଲା, ଯେମିତି ଗରିବ ଲୋକମାନେ ଡାକ୍ତରଖାନାକୁ ଆସୁଛନ୍ତି, ଯେମିତି ରକ୍ତ ବିନା, ରକ୍ତ ଅଭାବରୁ ଯେଭଳି କୌଣସି ଲୋକ ତାଙ୍କର ପ୍ରାଣ ନ ଯାଉ, ଏ ଚିନ୍ତାଧାରା କରି ସେ ଅନେକ ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ତାଙ୍କର ରକ୍ତଦାନର ଶିବିରରେ ପାଦ ଦେବାର ସେ ଆରମ୍ଭ କରିଥିଲେ 2002 ମସିହାରୁ। ପ୍ରତ୍ୟେକ ବର୍ଷ 4 ଥର ଲେଖାଏଁ ରକ୍ତଦାନ କରିଥାନ୍ତି ବୋଲି ଗୋତିକୃଷ୍ଣ ମହାନ୍ତ ନିଜେ ପ୍ରକାଶ କରିଥିଲେ। ଗୋତିକୃଷ୍ଣ ମହାନ୍ତଙ୍କର ଏକ ଛୋଟିଆ ପରିବାରଟିଏ ରହିଛି। ତାଙ୍କର 3ଟି ସନ୍ତାନ ମଧ୍ୟ ରହିଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଏ ଗୋତିକୃଷ୍ଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି ଏବଂ ସାପୋର୍ଟ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ କି ଗୋତିକୃଷ୍ଣ ମହାନ୍ତ ରାଇରଙ୍ଗପୁର ରକ୍ତ ଭଣ୍ଡାରରେ ତାଙ୍କର 40ତମ ଜନ୍ମଦିନରେ 50 ୟୁନିଟ୍ ପର୍ଯ୍ୟନ୍ତ ରକ୍ତଦାନରେ ରକ୍ତଦାନ କରି ରାଇରଙ୍ଗପୁର ହସ୍ପିଟାଲ ଓ ଉପଖଣ୍ଡ ପାଇଁ ଏକ ରେକର୍ଡ଼ର ସୃଷ୍ଟି କରିପାରିଛନ୍ତି। ତେଣୁ ବୁଦ୍ଧିଜୀବୀ ମହଲରୁ ଅନେକ ଶୁଭେଚ୍ଛା ଅଭିନନ୍ଦନ ତାଙ୍କୁ ଦିଆଯାଉଛି। ବରିଷ୍ଠ ସାମ୍ବାଦିକ ରାଇରଙ୍ଗପୁର, ଆଜି ଆମର ଅଞ୍ଚଳ ଜଣେ ବିଶିଷ୍ଟ ସମାଜସେବୀ ତଥା ଯୁବ ଉଦ୍ୟମୀ ଗୋତିକୃଷ୍ଣ ମହାନ୍ତ ତାଙ୍କ 50ତମ ରକ୍ତଦାନ କରିଛନ୍ତି। ଏହା ସହ ସ୍ୱାଗତ, ତାଙ୍କ ସ୍ୱାଧିକ ଏ ଅବସରରେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହା ଅନ୍ୟମାନଙ୍କୁ ପ୍ରେରିତ କରିବ, ଏ ଅଞ୍ଚଳର ଲୋକଙ୍କୁ ତାଙ୍କର ଜରୁରୀ ସମୟରେ ଜୀବନ ମରଣ ସମସ୍ୟା ଯେତେବେଳେ ଭୋଗ କରୁଛନ୍ତି ସେ ସମୟରେ ରକ୍ତଦାନ ତାଙ୍କ ପାଇଁ ଏକଦମ ବରଦାନ ସଦୃଶ ରହିବ। ତାଙ୍କର ଏହି ଉଦ୍ୟମ ଆକ୍ଚୁଆଲି ଆମ ପାଇଁ ସମୟ ପ୍ରେରଣାର ଉତ୍ସ ହୋଇ ରହିବେ ସମସ୍ତଙ୍କ ପାଇଁ। ଅନ୍ୟମାନେ ବି ଆଗେଇ ଆସନ୍ତୁ, ସମସ୍ତେ ରକ୍ତ ଦିଅନ୍ତୁ। ରକ୍ତ ଦେଲେ ଯଦି କୌଣସି କିଛି ନାହିଁ, ରକ୍ତ ଦେଲେ ସମସ୍ତଙ୍କର କଲ୍ୟାଣ ହେବ, ନିଜ ପରିବାରର ସମସ୍ତଙ୍କ ପରିବାରର କଲ୍ୟାଣ ହେବ। ମୁଁ ଡକ୍ଟର ସାଗର ଚନ୍ଦ୍ର ନାୟକ, SDMO ରାଇରଙ୍ଗପୁର।
आज आमर एटी आमर गतिकृष्ण महांत 50 टी ब्लड दान करी तांकर दान जोगु बहुत लोकंकर जीवन माने रक्षा पाई जाइछंती। आज तांकर भी जन्मदिन तांको मु शुभेच्छा जणाउची आउ तांक से तांकर अंग दान करी बोली आज से अपनियन देइछंती बा पंजीकरण करिछंती। सेति पई भगवान तांको आशीर्वाद करंतु से सुखी रहंतु एवं एमटी ब्लड दान करंतु परे अंग दान करिवे एतकी कहूची तांको जगन्नाथ को पाखरे प्रार्थना करती से सब दिन पई खुशी रहंतु भल रहंतु एतकी कहूची। मु मानतो आज मोर व्यक्तिगत जीवन रे 50 थर रक्तदान करी निजको बहुत गर्व अनुभव करूची। मु जदि माने किसी लोकों जीवन बचे पारि तेल मुझको भाग्यवान बोली मन करुच। हाँ आज मु अंगदान पाई माने पंजीकरण कर सारी आम रक्तदाता जो मान डोनर मैंने अच्छा मुझे मेसेज देवाई चाहे जो समस्त आसी रंग रक्तदान करूँ रक्तदान कर जीवन को बचातु। आज समाजसेवी गतिकृष्ण महांत 40वां जन्मदिवस अवसर में से 50 थर रक्तदान करने सहित अंगदान कर हार्दिक अभिनंदन और शुभेच्छा जनाऊँ और समस्त को अनुरोध करुच्चे समस्ते वर्ष को अति कम्रे 3-4 थर रक्तदान करूँ एवं ता सहित समस्ते अंगदान पंजीकृत करूँ। धन्यवाद। आज रायरंगपुर पुणी गोटे हिरो पाई 40 वर्षर गतिकृष्ण महांत 50तम रक्तदान करपाई मु व्यक्तिगत भाव अभिनंदन जनाऊँ हार्दिक अभिनंदन गतिकृष्ण महांत शुभेच्छा। से रक्तदान में मो सहित गोटे कंपिटिशन करा मुझे बड़े 42 थी से 32-33 थिला किंतु मु वर्तमान 46 अच्छी 46 एवं से 50 पूरी जाइए तेणु गति मु तुमको बहुत बहुत धन्यवाद एवं हार्दिक अभिनंदन जनाऊँ। यहपरी रक्तदान चालू था भगवान तुम मंगल करूँ एवं तुम रक्त सबुदिन अति भल था अन्य मानकर काम रे लागू था। समस्ते शुभेच्छा अभिनंदन ज्ञापन करुचु रायरंगपुर सहर तरफ समस्त रक्तदाता मान तरफ गतिकृष्ण महांत को हार्दिक अभिनंदन शुभेच्छा। अवसर में से अंगदान पंजीकृत कर अच्छा निश्चित भाव में अगर समस्त प्रेरणार उत्स रायरंगपुर सहर जड़े सामाजिक कर्मी गतिकृष्ण महंत अन्य समस्त को उत्साहित करुँचे तेल आम समस्त आसतु समस्ते रक्तदान करवा एवं अन्य जीवन बचाव सहायक हाँ रक्तदान जीवन दान रक्तदान रक्तदान जीवन दान।